ରକ୍ତବୀଜ ଗୋଟେ ଅସୁର, ଯିଏ ଦୁର୍ଗା ମାଙ୍କୁ ଅଲମୋଷ୍ଟ ହରାଇ ଦେଇଥିଲା। ସେ ଗୋଟେ ସାଧାରଣ ରାକ୍ଷସ ବିଲକୁଲ ବି ନଥିଲା। ତା ପାଖରେ ଥିଲା ଗୋଟେ ଭୟଙ୍କର ବରଦାନ। ତା ଶରୀରରୁ ପଡୁଥିବା ପ୍ରତ୍ୟେକ ରକ୍ତବିନ୍ଦୁରୁ ଜନ୍ମ ହେଉଥିଲା ଆଉ ଗୋଟେ ରକ୍ତବୀଜ। ଥରେ ଭାବିକି ଦେଖ, ତମେ ଯେତେ ତା ସହିତ ଲଢ଼ିବ, ସେ ବେଶୀ ଶକ୍ତିଶାଳୀ ହେଇ ଚାଲିବ। ସପ୍ତମୀ ଦିନ ଯେତେବେଳେ ରକ୍ତବୀଜ ମା ଦୁର୍ଗାଙ୍କ ସାମ୍ନାକୁ ଆସିଲା, ସେତେବେଳେ ଦୁର୍ଗାଙ୍କର ସିଂହ ତାକୁ ପ୍ରଥମ ପ୍ରହାର କଲା ଏବଂ ତାପରେ ସେଇ ରକ୍ତ ଗୁଡ଼ିକରୁ ସୃଷ୍ଟି ହେଲେ ହଜାର ହଜାର ରକ୍ତବୀଜ। ରକ୍ତବୀଜର ଏତେ ସାରା ପ୍ରତିରୂପ ଦେଖିକି ଦେବତାମାନେ ମଧ୍ୟ ଭୟଭୀତ ହେଇଗଲେ। ଏବେ ଯୁଦ୍ଧକୁ ଜିତିବା ପାଖାପାଖି ଅସମ୍ଭବ ଲାଗୁଥିଲା। କିନ୍ତୁ ହଠାତ୍ ମା ଦୁର୍ଗାଙ୍କ କପାଳରୁ ପ୍ରକଟ ହେଲେ ମା କାଳୀ। ବାଳ ଉଡୁଥାଏ, ବେକରେ ଖପୁରୀର ମାଳା ଏବଂ ଲମ୍ବା ଜିଭ ଧରି ସେ ଯୁଦ୍ଧ କରିବା ପାଇଁ ଧାଇଁଲେ। ଯେତେବେଳେ ମା ଦୁର୍ଗା ଆଘାତ କରୁଥିଲେ, ରକ୍ତବୀଜର ରକ୍ତ ମାଟିରେ ପଡ଼ିବା ପୂର୍ବରୁ ହିଁ ମା କାଳୀ ତାକୁ ନିଜର ଜିଭରେ ପାନ କରିଦେଉଥିଲେ। ଯେତେବେଳେ ରକ୍ତ ମାଟିରେ ପଡ଼ିଲା ନାହିଁ, ସେତେବେଳେ ନୂଆ ରାକ୍ଷସ ଜନ୍ମ ହିଁ ହେଲେ ନାହିଁ। ଗୋଟିଏ ପରେ ଗୋଟିଏ ପ୍ରତିରୂପ ଲୋପ ପାଇ ଚାଲିଲେ ଏବଂ ଶେଷରେ ମୂଳ ରକ୍ତବୀଜ ମଧ୍ୟ ମୃତ୍ୟୁବରଣ କଲା। ସେଦିନ ମା ଦୁର୍ଗା ଏବଂ କାଳୀଙ୍କର ସମ୍ମିଳିତ ଶକ୍ତି ରକ୍ତବୀଜ ଭଳି ଭୟଙ୍କର ଅସୁରକୁ ମଧ୍ୟ ସମାପ୍ତ କରିଦେଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସେୟାର କରିବାକୁ ଭୁଲିବେନି।